ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ, ଶିକ୍ଷକ ଗିରଫ। ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ବଡ଼ସିନ୍ଧବା ସରକାରୀ ଉଚ୍ଚ ବିଦ୍ୟାଳୟର ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ ହୋଇଛି। ଅସଦାଚରଣ ଅଭିଯୋଗରେ ସେହି ବିଦ୍ୟାଳୟର ଜଣେ କ୍ରୀଡ଼ା ଶିକ୍ଷକଙ୍କୁ ଗିରଫ କରିଛି ମୋହନା ପୋଲିସ। ଥାନା ପକ୍ଷରୁ ମିଳିଥିବା ସୂଚନା ପ୍ରକାରେ, ଶୁକ୍ରବାର ବଡ଼ସିନ୍ଧବା ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ଜଣେ ଛାତ୍ରୀଙ୍କୁ ସେହି ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଅସଦାଚରଣ କରିଥିବା ନେଇ ଛାତ୍ରୀଙ୍କ ବାପା ମୋହନା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସେହି ଅଭିଯୋଗକୁ ଭିତ୍ତି କରି ମୋହନା ଥାନାରେ 67/24 ପ୍ରକାର ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ମୋହନା ପୋଲିସ। ଥାନା ଅଧିକାରୀ ବସନ୍ତ ସେଠୀ, ବ୍ଲକ ଶିକ୍ଷା ଅଧିକାରୀ ନରେନ୍ଦ୍ର କୁମାର ବେହେରା ବିଦ୍ୟାଳୟ ଏବଂ ଛାତ୍ରୀ ନିବାସକୁ ଯାଇ ତଦନ୍ତ କରିଛନ୍ତି। ତଦନ୍ତ ପରେ ଶିକ୍ଷକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ଶ୍ରୀ ସେଠୀ ସୂଚନା ଦେଇଛନ୍ତି। ମୋତେ ଅସଦାଚରଣ ଅଭିଯୋଗ ହୋଇଛି। ଏଥିରେ ରହିଥିବା ପିଟି ଶିକ୍ଷକ ଶ୍ରୀ ଅଶୋକ କୁମାର ଗୌଡ଼ କୌଣସି ଗୋଟେ ଛାତ୍ରୀଙ୍କୁ ଅସଦାଚରଣ କରିছে ବୋଲି ତାଙ୍କ ବିରୁଦ୍ଧରେ କେସ୍ ହେଇଛି ବୋଲି ମୋତେ ଆଇଆଇସି କହିଲେ। ତେବେ ସେ ଆଇଆଇସି କହିଲେ, ଟିକେ ସାଙ୍ଗରେ ଚାଲନ୍ତୁ, ଦେଖିବା ସେଠି ତାଙ୍କର ଆଟେଣ୍ଡାନ୍ସ ଜଏନିଂ ରେଜିଷ୍ଟର ଗୁଡ଼ାକ ଦେଖିବା। ଆଉ ଜଏନିଂ ରେଜିଷ୍ଟର ଗୁଡ଼ାକ ବଡ଼ ଗୁଡ଼ାକ ତ ସେଗୁଡ଼ାକ ଆପଣଙ୍କଠୁ ଆମେ ସିଜର ଲିଷ୍ଟ ନେବୁ, ପୁଣି ଜିମା ଦେବୁ। ସେ ବିଷୟରେ ସେ ପ୍ରଧାନ ଶିକ୍ଷକ ଜାଣିବେ କି ନାହିଁ, ତେଣୁ ଆପଣ ଟିକେ ସାଙ୍ଗରେ ଆସନ୍ତୁ, ଦେଖିକିରି ଆସିବେ। ଏହାର କମ୍ପ୍ଲେନେଣ୍ଟ କିଏ ଅଛନ୍ତି ସାର୍? ଅଭିଯୋଗକାରୀ କିଏ ଅଛନ୍ତି ଥାନାରେ ଏ ଘଟଣାରେ? ଅଭିଯୋଗକାରୀ ହିସାବରେ ସେ ଝିଅର ଗୋଟେ ଜମାନବନ୍ଦୀ ଅଛି, ଆଉ ତା ବାପା ବୋଧେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଶିକ୍ଷକ ଜଣ କୋଉଠି ଅଛନ୍ତି? ଥାନାରେ ଅଛନ୍ତି। ପ୍ରଶାସନ ପକ୍ଷରୁ କ'ଣ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଶିକ୍ଷା ବିଭାଗ? ଶିକ୍ଷା ବିଭାଗୀୟ କାର୍ଯ୍ୟାନୁଷ୍ଠାନ ବିଷୟରେ ମୁଁ କହିପାରିବିନି, କାରଣ ମୁଁ ମୋ ନିଜ ତରଫରୁ ଯେତେବେଳେ ଜାଣିଲି, ଦିନ 11ଟା ବେଳକୁ ମୁଁ ଜାଣିଲି ଏବଂ ମୋ ଥାନାର ଏକା ଇଏ ଆଇଆଇସିଙ୍କ ସାଙ୍ଗରେ ଆସିଛି। ମୁଁ ଗଲେ ମୁଁ ଆମର ଡିଓ ସାର୍, ଆମର ଉଚ୍ଚ ଅଧିକାରୀ, ମୁଁ ତାଙ୍କୁ ଜଣେଇବି। ପ୍ରଧାନ ଶିକ୍ଷକ ଆଗରୁ ଯାହା କିଛି ଜାଣିଛନ୍ତି, ସେ ତାଙ୍କର ରିପୋର୍ଟ କରିଛନ୍ତି ବୋଧେ, ମୁଁ ପଚାରିନି, ସେ କରିସାରିଛନ୍ତି ସେ ରିପୋର୍ଟ। ଆଇନ ହିସାବରେ ଠିକ୍ ଠାକ୍ କାର୍ଯ୍ୟ ସବୁ ଚାଲିବ ସାର୍? ନ୍ୟାୟିକ ପ୍ରକ୍ରିୟା ଯଦି ନିଶ୍ଚୟ, ଘଟଣା ଯଦି ସତ୍ୟ ତେବେ ନ୍ୟାୟିକ ପ୍ରକ୍ରିୟା ହିସାବରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ହେବ।